ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ଏ ମାଧ୍ୟମରେ କହିଦେବା ପାଇଁ ଚାହେଁ ଯେ ମାସ୍କ ପାଇଁ ଯଦି ଆମର ଜଣେ ଜନପ୍ରତିନିଧି ସିଏ ଖାଲି ଗୋଟିଏ ଦଳର ନୁହନ୍ତି, ସିଏ 10-12 ଲକ୍ଷ ଲୋକ ଯଦି କେନ୍ଦ୍ରାପଡ଼ାର ଯଦି ଗୋଟେ ସାଂସଦ, ସିଏ ଓଡ଼ିଶାର ବି ସାଂସଦ ନୁହନ୍ତି, ସିଏ ଭାରତ ବର୍ଷର ଜଣେ ସାଂସଦ, ସିଏ ଯଦି ଏ ପ୍ରକାର ଯଦି ଯଦି ଦେବେ ମନ୍ତବ୍ୟ, ତାହେଲେ ମୁଁ ଭାବୁଛି ଆଠୁ ଆଉ ଦୁର୍ଭାଗ୍ୟଜନକ ମନ୍ତବ୍ୟ କିଛି ହେଇନପାରେ। କାହିଁକି ଦେଖନ୍ତୁ ଲୋକମାନେ ଆଜିକାଲି କ'ଣ, ଏ ଯଦି ସାଂସଦ ହୁଅନ୍ତୁ କିମ୍ବା ପଲିଟିସିଆନ ମାନଙ୍କୁ ବହୁତ ବିଶ୍ୱାସ କରନ୍ତି, ଆଉ ତାଙ୍କ ଯୋଗୁରୁ ସେମାନେ ଯୋଉ ବିଶ୍ୱାସ କରିକିରି ଯୋଉଟାକୁ ଯୋଉ ମନ୍ତବ୍ୟ ଦେବେ, ସେମାନେ ସାଧାରଣତଃ ଗୋଟେ ଅର୍ଡିନାରୀ ଲୋକ ସିଏ ତାକୁ ବିଶ୍ୱାସ କରିକି ଯଦି ବାସ୍ ଫାସ୍ ଯଦି ନ ୟୁଜ୍ କରନ୍ତି, ତାହେଲେ ଏ କରୋନା ନିଶ୍ଚିତ ଭାବେ ଭୟାବହକୁ ଗତି କରିବ। ଆଉ ମୁଁ ଆପଣଙ୍କୁ କହି ରଖୁଛି, ଯଦି କୌଣସି କରୋନାରୁ ଭୟ ଯୋଉ କରୋନାକୁ ଯଦି ରୋକିବ ଭାରତ ବର୍ଷରେ, ସିଏ ହଉଛି ଗୋଟିଏ ପ୍ରପର ୟୁଜ୍ ଅଫ୍ ମାସ୍କ। ପ୍ରକୃତରେ ୟୁଜ୍ କେମିତି ମାସ୍କ, ଅତ୍ୟଧିକ ମାସ୍କ ୟୁଜ୍ କରିବା ଦ୍ୱାରା ଲୋକ ମୃତ୍ୟୁ ମୁଖରେ ମଧ୍ୟ ପଡିପାରନ୍ତି, ଏଇ ଆଶଙ୍କା କେତେ ସତ ପ୍ରକୃତରେ? ଆପଣ ତ ଡାକ୍ତରୀ ଜ୍ଞାନ ବିଷୟରେ ଅନେକ କଥା ଜାଣିଛନ୍ତି ଯେ ପ୍ରକୃତରେ ମାସ୍କ ୟୁଜ୍ କରିବା ଦ୍ୱାରା ଗୋଟେ ଲୋକ ମୃତ୍ୟୁ ମୁଖରେ ପଡିପାରିବ କି? କେବେ ହେଲେ ନୁହଁ। କାହିଁକି ଆଜ୍ଞା, ମୁଁ କହୁଛି ଦେଖନ୍ତୁ, ଆମର ଯୋଉ ଫ୍ରଣ୍ଟଲାଇନର ଅଛନ୍ତି, ହେଲ୍ଥ ୱାର୍କର ଅଛନ୍ତି, ଖାଲି ମାସ୍କ କ'ଣ, ମାସ୍କ ପରେ 2-2 ମାସ୍କ ପିନ୍ଧିକିରି ଆଉ 8 ଘଣ୍ଟା ଲେଖେ ଡ୍ୟୁଟି କରୁଛନ୍ତି, ପିପି କିଟ୍ ବାନ୍ଧିକିରି, ଆଉ ମାନେ ଏତେ ଗରମ ହଉଛି ସେ ଭିତରେ, ଏସି ଭିତରେ ନହେଲେ ବି ରହିପାରିବେ ନାହିଁ, ପରିସ୍ରା କରିବାକୁ ଯାଇପାରୁନାହାନ୍ତି, ଝାଡା ଯାଇପାରୁନାହାନ୍ତି, ଆଉ ସେମାନେ ମରୁନାହାନ୍ତି ମାସ୍କ ପିନ୍ଧିକିରି। କ'ଣ ପାଇଁ ମରୁଛନ୍ତି ଯୋଉମାନେ, ଯଦି ମାସ୍କଟା ପ୍ରପର୍ଲି ୟୁଜ୍ ହେଇପାରୁ, ମିନ୍ସ ପିନ୍ଧି ପାରିନାହାନ୍ତି, ତାକୁ ସିଲ୍ କରିବା ଦରକାର ଚାରିପଟୁ। ସିଲ୍ କଲେ କୌଣସି ପ୍ରକାର ଅକ୍ସିଜେନ୍ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆମର ଯୋଉ ଭାଇରସଟା ଅଛି ଗୋଟେ କେରିୟର ଭଳିଆ, ସେ ଭିତରେ ବାୟୁମଣ୍ଡଳରୁ କେରିୟର ହିସାବରେ ସିଏ ଯାଉଛି ଭିତରକୁ, ଯଦି କଣା ଥିବ ଚାରିପଟେ କିଛି କୌଣସି ଜାଗାରେ, ତାହେଲେ ଯାଇ ଅକ୍ସିଜେନର କୌଣସି ପ୍ରଭାବ ଆ ଭିତରେ ନାହିଁ। ଗୋଟିଏ ଗୋଟିଏ ଲୋକ ଆମର ଫିଲ୍ କରନ୍ତି, ଯୋଉମାନଙ୍କୁ COPD ଥିବ, ଆଜମା ଥିବ, କୌଣସି ଲଙ୍ଗ ଡିଜିଜ୍ ଥିବ, ତାଙ୍କୁ ସେମାନେ ହୁଏତ ସେମାନେ ଫିଲିଂ କରିପାରନ୍ତି, କିନ୍ତୁ ତାଙ୍କୁ ଅକ୍ସିଜେନର କୌଣସି ଅଭାବ ହବ ନାହିଁ। କାହିଁକି ମାନେ ମୁଁ ତ ଜାଣିବାରେ ବୈଜ୍ଞାନିକ ମାନେ କୌଣସି ସାଇଣ୍ଟିଫିକାଲି ବି ଆମେ ପ୍ରୁଭ କରିପାରିବା ନାହିଁ ଯେ ମାସ୍କ ଏଇ ଜିନିଷଟାକୁ ମାରି ଦଉଛି କିମ୍ବା ଗ୍ୟାଷ୍ଟ୍ରିକ ହଉଛି କିମ୍ବା ଯୋଉଟା ସାଂସଦ କହିଲେ ଆଉ ଟ୍ୱିଟରେ ବି ଲେଖି ଛାଡିଛନ୍ତି, ସିଏ ବହୁତ ଦୁର୍ଭାଗ୍ୟଜନକ। ଏଇଥିରେ ନିଶ୍ଚିତ ଭାବେ ଆପଣ ମନେ ରଖନ୍ତୁ, ଆଜି ଯଦି କରୋନାକୁ ଆପଣ ହରେଇବେ 2 ଯୋଗରେ, ଗୋଟେ ହଉଛି ମାସ୍କ, ଆଉ ଗୋଟେ ହଉଛି ଭ୍ୟାକ୍ସିନେସନ। ଆଉ ଔଷଧ ବି ଏତେ ଆମେ ପରିମାଣରେ ଆମେ ତାକୁ ଔଷଧକୁ ଟେଷ୍ଟ କରିକିରି ଆମେ ଦେଇପାରୁନାହୁଁ, କୋଉ ଔଷଧ କାମ କରୁଛି କୋଉ ଔଷଧ କାମ କରୁଛି, ଏପର୍ଯ୍ୟନ୍ତ ବି ପ୍ରପର ଔଷଧ ବାହାରି ନାହିଁ। ଖାଲି ଆମର ଯୋଉ ପାୱାରଟା, ଯୋଉ ଷ୍ଟାମିନା ଇମ୍ୟୁନିଟିଟାକୁ ବଢେଇବା ପାଇଁ ଆମେ ଔଷଧ ଦଉଛୁ, ନହେଲେ 2 ମାସ୍କ ହଉଛି 90% ଆପଣଙ୍କୁ ସେ ରୋକିବ କରୋନାକୁ ରୋକି। ଆଉ ଏ ଜାଗାରେ ଏ ମନ୍ତବ୍ୟ ଦେବାଟା ଭୁଲ।